ସତରେ କ'ଣ ସେ ଅଟଇ ଝରା ଫୁଲଟିଏ? ସନ୍ଧ୍ୟାରେ ଫୁଲଟିକୁ କିଏ ମଉନ କରିଦିଏ। ଫକୀରଙ୍କ ଚିନ୍ତା ରେବତୀର ବିକାଶ ପାଇଁ, ହେଲେ ସେ ରେବତୀ ପାଇଁ ସୁରକ୍ଷା କାହିଁ? ଫୁଲ ପରି ଭୟ ଭିତରେ ଖରାରେ ଜଳିଯାଏ, ପୁଣି ସଦା କେବେ ବୃକ୍ଷରୁ ପଡ଼ି ମଉଳିଯାଏ। ଫୁଲଟି ଜନ୍ମରୁ ଆଧୁନିକ ଦୁନିଆକୁ ଜାଣିନି। ସେ ତା'ର ସୁନ୍ଦରତା ପାଇଁ କେତେ ହତଭାଗିନୀ। ସେ ଫୁଲଟିକୁ କିଏ ହୋଇପାରିବ? ଜୀବନ ପ୍ରାରମ୍ଭରୁ କଷ୍ଟ ସହିକି ପାରିବ? ଝିଅ ଫୁଲ ସହ ତୁଳନା ହୋଇପାରିବ? ଫୁଲଟି ଫୁଟି ରହିବା ସମ୍ଭବ କି ହେବ? କେବେ ସେ ଫୁଲଟି ନିଜକୁ ଅଗ୍ନିରେ ଜାଳିଦିଏ, ପୁଣି ସଂଘର୍ଷରେ ରେବତୀ ହୋଇ ଶିକ୍ଷିତା ହୁଏ। କେବେ ଡାକ୍ତର ହୋଇ ସୁନାମ ଅର୍ଜନ କରେ। ତଥାପି ତ ଝରାଫୁଲ ଛଟପଟ ହୋଇ ମରେ। ପ୍ରକୃତିର ଅନୁଭବ କରେ ଖୋଲା ଆକାଶରେ। ତଥାପି ସେ ଆକ୍ରମଣ ହୁଏ ତା'ର ସୁନ୍ଦରତାରେ। ତା'ର ଦୋଷ କ'ଣ? ଶିକ୍ଷିତା, ସୁନ୍ଦର, ବୁଦ୍ଧିମାନୀ। ହେ ଆଧୁନିକ ସମାଜ, ରେବତୀକୁ ସୃଷ୍ଟି କରନି। ଫକୀର ମୋହନ ଜନମି ଦେଇଥିଲେ ରେବତୀଟିଏ। ସତରେ ସେ ରେବତୀ ଅସୁରକ୍ଷିତ ଝରା ଫୁଲଟିଏ। Again welcome to my YouTube channel Train Your Brain। ଏକ ନୂଆ ସକାଳର ନୂଆ ଚିନ୍ତାଧାରା। ଆଶା କରୁଛି ଭଲ ଲାଗିବ ମୋର କବିତାର ଧାରା। ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ହଁ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.